ଅସହ୍ୟ ଗରମ, ବର୍ତ୍ତମାନ ଯେଉଁଭଳି ଖରା ଏବଂ ପିଲାମାନଙ୍କୁ ଯେଉଁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାରଙ୍କର, ଆପଣ ଯଦି ଓଡ଼ିଶାର ସବୁ କର୍ଣ୍ଣର କଥା ଦେଖିବେ ତାହେଲେ ଏତେ ପ୍ରଚଣ୍ଡ ଖରା ହେଉଛି ଏବଂ ଯେଉଁ ରୁଦ୍ର ତାପ ବି ହେଉଛି, ତାକୁ ଅସହ୍ୟ ବୋଲି କୁହାଯିବ। ସେଥିପାଇଁ ଆଜି ଓଡ଼ିଶା ଅଭିଭାବକ ମହାସଂଘର ନିଷ୍ପତ୍ତି ଅନୁସାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛୁ ଯେ ତୁରନ୍ତ ସ୍କୁଲକୁ ବନ୍ଦ କରାଯାଉ ଏବଂ ଏଇ ଯେଉଁ ସ୍କୁଲର ଯେଉଁ ଛୁଟି ଯେଉଁ ଲସ୍ ହେବ ପିଲାଙ୍କର, ସେଇ ଯେଉଁ ଛୁଟିକୁ ସେମାନେ କେତେବେଳେ ଆଡ଼ଜଷ୍ଟ କରିବେ ନା ଯେତେବେଳେ ରଜ ପାଖାପାଖି ଆଉ 8-10 ଦିନ ପୂର୍ବରୁ ସେମାନେ ସ୍କୁଲ ଖୋଲିଦେବା ଦରକାର ଏବଂ ସେ ପିଲାମାନଙ୍କର ପାଠପଢ଼ାକୁ ଆଡ଼ଜଷ୍ଟ କରିବା ଦରକାର। ସମ୍ଭବତଃ ଯେଉଁମାନେ 10th କିମ୍ବା 9th ହେଉ କିମ୍ବା 11 12th ହେଉ, ସେ ପିଲାମାନଙ୍କ ପାଇଁ ଅନଲାଇନ୍ କ୍ଲାସେସ୍ କରାଯାଉ, ପିଲାମାନଙ୍କର ପାଠପଢ଼ାର କୌଣସି କ୍ଷତି ନ ହେଉ। ଏବଂ ଯେଉଁଭଳି ଆପଣ ଦେଖିବେ ପାଣିର ବ୍ୟବସ୍ଥା ନାହିଁ, ବର୍ତ୍ତମାନ ପାଖାପାଖି 60-70% ସ୍କୁଲରେ ପାଣିର ବ୍ୟବସ୍ଥା ନାହିଁ। ପାଣି ପାଇଁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜାଗାରେ ବର୍ତ୍ତମାନ ହାହାକାର ଅବସ୍ଥା ଅଛି। ଏଭଳି ସ୍ତରରେ ସ୍କୁଲରେ ପିଲାମାନେ ଯିବା ଏବଂ ଅସହ୍ୟ ଗରମକୁ ସହି ନପାରି ଆଜି ମଧ୍ୟ କିଛି ଜାଗାରେ ନ୍ୟୁଜ୍ ଆସିଛି ଯେ କିଛି ଟିଚର ସେମାନେ ହସ୍ପିଟାଲାଇଜ୍ ହେଇଛନ୍ତି। ସରକାରୀ ସ୍କୁଲର ଯେଉଁ ସ୍ଥିତି ଅଛି, ସ୍ଥିତିକୁ ଅନୁଧ୍ୟାନ କରି ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ଆସନ୍ତାକାଲିଠାରୁ ଛୁଟି ଦିଅନ୍ତୁ। ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ନ ଦିଆଯାଉ, ଜିଲ୍ଲାପାଳମାନେ ସେହି ସମୟରେ ଦାୟିତ୍ୱ ନେବେ ଯେତେବେଳେ ଓଡ଼ିଶା ସାରାର ଗୋଟେ ଅସମାନତା ଥିବ, ଯେଉଁ ଗୋଟେ ଜାଗାରେ ଖରା ହେଉଥିବ, ଗୋଟେ ଜାଗାରେ ଟିକେ ଖରା କମ୍ ଥିବ, ରୁଦ୍ରତାପ କମ୍ ଥିବ। ଏବେ ଓଡ଼ିଶା ସାରା ହେଉଛି ଏଇଟା 45 ଡିଗ୍ରୀ ଟପିଲାଣି, ଆଉ 2-3 ଦିନ ଭିତରେ ସେଇଟା 48 ଡିଗ୍ରୀ ହେଇଯାଇପାରେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ବେଳ ଅଛି ଯେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତୁ ଏବଂ ଘୋଷଣା କରନ୍ତୁ।